ତ ଏଇଠି ଦେଖନ୍ତୁ ଚିକେନ୍ ବେସର ବନାଇବା ପାଇଁ ଏଇଠି ମୁଁ ହାଫ୍ କେଜି ଚିକେନ୍ ନେଇ ନେଇଛି ତାକୁ ଭଲ ଭାବରେ ଧୋଇ ନେଇଛି ମୁଁ ଏଇଠି ନର୍ମାଲ୍ ପିସ୍ ନେଇଛି ଯେଉଁଭଳିଆ ଆମେ ଚିକେନ୍ କରିରେ ନେଇଥାଉ ପିସ୍ ଗୁଡ଼ିକ ଏବେ ଏହାକୁ ମୁଁ ମ୍ୟାରିନେଟ୍ କରିବା ପାଇଁ ଏଇଠି ଦେଖନ୍ତୁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରୁଛି ଗୋଟେ ସ୍ପୁନ୍ ଏଥିରେ ସୋରିଷ ତେଲ ଆଡ଼୍ କରୁଛି ଏବେ ଏସବୁକୁ ମୁଁ ହାତ ସାହାଯ୍ୟରେ ଭଲ ଭାବରେ ମିଶାଇ ନେବି ଏଇ ଦେଖନ୍ତୁ ମୁଁ ଭଲ ଭାବରେ ମିଶାଇ ନେଇଛି ଚିକେନ ଗୁଡ଼ିକୁ ଏବେ ୟାକୁ ମ୍ୟାରିନେଟ୍ ହେବା ପାଇଁ ବେଶୀ ଟାଇମ୍ ନୁହେଁ ଦଶରୁ ପନ୍ଦର ମିନିଟ୍ ପାଇଁ ମୁଁ ଛାଡ଼ିଦେବି ତା'ପରେ ଏଇଠି ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ ଏଇଠି ମୁଁ ଗୋଟେ ଗ୍ରାଇଣ୍ଡର୍ ଜାର୍ ନେଇନେଇଛି ବେସରର ମସଲା ପାଇଁ ସେଥିରେ ମୁଁ ହାଫ୍ ଚାମୁଚ ଆଡ଼୍ କରୁଛି କଳା ସରିଷ ଦେଢ଼ ଚାମଚ ଆଡ଼୍ କରିବି ମୁଁ ଧଳା ସରିଷ ଯଦି ଏଇଠି ଆପଣମାନଙ୍କୁ କଳା ସୋରିଷ ବେଶୀ ପସନ୍ଦ ତାହେଲେ ଆପଣମାନେ କଳା ସୋରିଷର କ୍ୱାଣ୍ଟି ବଢ଼େଇ ବି ପାରିବେ ତା'ପରେ ଏଇଠି ଦେଖନ୍ତୁ ଏଇଠି ମୁଁ ଦେଢ଼ ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଥିଲି ତାକୁ ଆଡ଼୍ କରୁଛି ବାରରୁ ଚଉଦଟି ରସୁଣ କଲା ଆଡ଼୍ କରୁଛି ଏଥିରେ ମୁଁ କଞ୍ଚାଲଙ୍କା ଆଡ଼୍ କରିବି ଯଦି ଆପଣମାନଙ୍କୁ କଞ୍ଚାଲଙ୍କା ଅଧିକା ପସନ୍ଦ ତାହେଲେ ଆପଣମାନେ ଆଉ ଗୋଟେରୁ ଦୁଇଟା କଞ୍ଚାଲଙ୍କା ଦେଇପାରିବେ ତା'ପରେ ଏଇଠି ଦେଖନ୍ତୁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏଇଠି ଆଡ଼୍ କରୁଛି ତା'ପରେ ଏଠି ଆଡ଼୍ କରୁଛି ଗୋଟେ ଚାମଚ ପୋସ୍ତ ପୋସ୍ତର ଫ୍ଲେଭର୍ ଏଥିରେ ବହୁତ ହି ବଢ଼ିଆ ଆସେ ତା'ପରେ ଦେଖନ୍ତୁ ଏଇଠି ମୁଁ ପାଞ୍ଚଟି କାଜୁ ଆଡ଼୍ କରୁଛି ତା'ପରେ ଏଇଠି ଦେଖନ୍ତୁ ଦେଢ଼ ଚାମଚ ଏଥିରେ ଆଡ଼୍ କରୁଛି ମୁଁ ଦହି ମୁଁ ଏଇଠି ବେଶୀ ଖଟା ବାଲା ଦହି ନେଇନି ନର୍ମାଲ ବାଲା ଦହି ନେଇଛି ଏବେ ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି ଭଲ ଭାବରେ ଏଇ ଦେଖନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଭଲ ଭାବରେ ପେଷ୍ଟ ବନେଇ ନେଇଛି ଏଗୁଡ଼ିକ ଦେଖିପାରୁଥିବେ ଆପଣମାନେ ଏବେ ନେକ୍ସଟ ପ୍ରୋସେସ୍ରେ ଦେଖନ୍ତୁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ଚଢ଼େଇ ଦେଇଛି ତାକୁ ଭଲ ଭାବରେ ଗରମ କରି ନେଇଛି ଏବେ ଏଥିରେ ମୁଁ ସରିଷ ତେଲ ଆଡ଼୍ କରିବି ଏଇଠି ମୁଁ ହାଫ୍ କପ୍ ସରିଷ ତେଲ ନେଇନେଇଛି ଏବେ ଏହାକୁ ଗରମ କରିନେବି ଏ ଦେଖନ୍ତୁ ତେଲ ଆମର ଗରମ ହେଇଗଲାଣି ଏବେ ଏଥିରେ ଚାରୋଟି ତେଜପତ୍ର ଆଡ଼ କରୁଛି ମୁଁ ଚାରୋଟି ଅଳେଇଚ ଆଡ଼୍ କରୁଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟି ରଖିଥିଲି ତାକୁ ଆଡ଼୍ କରୁଛି ଏବେ ପିଆଜ ଗୁଡ଼ିକୁ ମୁଁ ଗୋଲଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି ତ ଏଇଠି ଆପଣମାନେ ଚେଷ୍ଟା କରିବେ ସରିଷ ତେଲ ହିଁ ନେବା ପାଇଁ ବେସରରେ ସରିଷ ତେଲ ହିଁ ଭଲ ଲାଗେ ଯଦି ଆପଣଙ୍କୁ ଭଲ ନ ଲାଗେ ତା'ହେଲେ ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ ଏଇ ଦେଖନ୍ତୁ ଆମର ପିଆଜ ଭଲ ଭାବରେ ଗୋଲ୍ଡେନ୍ କଲର୍ ହୋଇଗଲାଣି ଏବେ ଏଥିରେ ମୁଁ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଗୁଡ଼ିକ ଆଡ଼୍ କରିଦେବି ଏଇ ଦେଖନ୍ତୁ ସବୁତକ ଚିକେନ୍କୁ ମୁଁ ଆଡ଼୍ କରିଦେଲି ଏବେ ଜଷ୍ଟ ମୁଁ ଚାରିରୁ ପାଞ୍ଚ ମିନିଟ୍ ପିଆଜ ସହିତ ଚିକେନ୍ ଗୁଡ଼ିକ ଫ୍ରାଏ କରିନେବି ଏଇ ଦେଖନ୍ତୁ ମୁଁ ଫ୍ରାଏ କରି ନେଇଛି ଚାରିରୁ ପାଞ୍ଚ ମିନିଟ୍ ଏବେ ଏଥିରେ ମୁଁ ଗୁଣ୍ଡ ମସଲା ଆଡ଼୍ କରିବି ଏଇଠି ଦେଖନ୍ତୁ ମୁଁ ହାଫ୍ ଚାମଚ ଆଡ଼୍ କରୁଛି ଏଠି ଜିରା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରୁଛି ହଳଦୀ ଗୁଣ୍ଡ ଦେଢ଼ ଚାମଚ ଆଡ଼୍ କରୁଛି ମୁଁ ଚିଲି ପାଉଡ଼ର ଏଇଟା ମୁଁ ତିଖାବାଲା ଚିଲି ପାଉଡ଼ର ନେଇଛି ତାପରେ ଏଠି ଆଡ଼୍ କରୁଛି ମୁଁ ହାଫ୍ ଚାମଚ ଧଣିଆ ଗୁଣ୍ଡ ମସଲା ସହିତ ଭଲ ଭାବରେ ଚିକେନ ଗୁଡ଼ିକ ମିଶିବା ପର୍ଯ୍ୟନ୍ତ ପାଞ୍ଚରୁ ଛଅ ମିନିଟ୍ ମୁଁ କଷି ନେବି ଏ ଦେଖନ୍ତୁ ମୁଁ ଗ୍ୟାସ୍ର ଫ୍ଲେମ୍ ଟିକୁ ଲୋ କରିକି ହିଁ ମସଲା ସହିତ ଚିକେନକୁ କଷିଛି ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ପୁଣି ଥରେ ଟିକେ ଚଟୁଟିକୁ ଚଲେଇ ନେଉଛି ଏ ଦେଖନ୍ତୁ ଏବେ ଏଥିରେ ମୁଁ ଆମର ଯେଉଁ ବେସରର ମସଲା ବନେଇ ରଖିଥିଲି ମୁଁ ତାକୁ ଆଡ଼୍ କରିଦେବି ଯଦି ଆପଣମାନେ ବେସର ମସଲାରେ କଳା ସୋରିଷର କ୍ୱାଣ୍ଟିଟି ବେଶୀ ନେଉଛନ୍ତି ତାହେଲେ ସେଥିରେ ଟିକେ ଲୁଣ ଆଡ଼୍ କରିଦିଅନ୍ତୁ ଦେଲେ ମସଲା କଷିଲେ ଆଉ ପିତା ଲାଗିବ ନାହିଁ ଏବେ ମସଲା ସହିତ ଭଲ ଭାବରେ ଚିକେନ ଗୁଡ଼ିକ ମିଶିବା ପର୍ଯ୍ୟନ୍ତ ମୁଁ କଷି ନେବି ତ ଏଇ ଦେଖନ୍ତୁ ମସଲା ସହିତ ଚିକେନ ଗୁଡ଼ିକ ମିଶିଗଲାଣି ତ ମୁଁ ଭଲ ଭାବରେ କଷି ନେଇଛି ଏବେ ଏଥିରେ ଏକ୍ସିସ୍ କିଛି ମସଲା ପାଣି ଥିଲା ବେସରର ତାକୁ ଆଡ଼୍ କରିଦେଉଛି ମୁଁ ଏଇ ପାଣି ହାଫ୍ କପ୍ ଠୁ ବି କମ୍ ନେଇଛି ତ ଏବେ ପୁଣିଥରେ ଟିକେ ମୁଁ ଜଷ୍ଟ ଦୁଇରୁ ତିନି ମିନିଟ୍ କଷି ନେବି ଏଇ ଦେଖନ୍ତୁ ଏଇଠି କଷି ସାରିଲା ପରେ ଏବେ ଏଥିରେ ମୁଁ ଆଡ଼୍ କରିବି ଦେଢ଼ ଚାମଚ ଚିକେନ୍ ମସଲା ତ ଚିକେନ୍ ମସଲା ଏଥିରେ ଆଡ଼୍ କରନ୍ତୁ ବହୁତ ବଢ଼ିଆ ଏହାର ସ୍ୱାଦ ଆସେ ପୁଣି ଥରେ ଟିକେ ମୁଁ ଚଟିଟୁକୁ ଚଲେଇ ନେଉଛି ଏ ଦେଖନ୍ତୁ ଏବେ ଆମର ମସଲା ଭଲ ଭାବରେ ହେବା ପାଇଁ ଆଉ ଚିକେନ୍ ଭଲ ଭାବରେ ସିଝିବା ପାଇଁ ମୁଁ କୋଡ଼ିଏ ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣା ଘୋଡ଼େଇ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି ଏ ଦେଖନ୍ତୁ କୋଡ଼ିଏ ମିନିଟ୍ ପରେ ମୁଁ ଆପଣମାନଙ୍କୁ ଢାଙ୍କୁଣା ଖୋଲି ଦେଖାଉଛି ତେଲ ଆମର ଉପରକୁ ଭାସି ଆସିଲାଣି ମାନେ ପରଫେକ୍ଟଲି ଆମର ବେସର ହୋଇଗଲାଣି ଚିକେନ୍ ବେସର ତ ଏବେ ଦେଖନ୍ତୁ ଟିକିଏ ଚଟୁଟିକୁ ଚଲେଇ ସାରିଲା ପରେ ଏବେ ଏଥିରେ ମୁଁ ପାଣି ଆଡ଼୍ କରିବି ଏଇଠି ମୁଁ ଗୋଟେ କପ୍ ପାଣି ନେଇ ନେଇଛି ମାନେ ଏଇଠି ମୁଁ ଦୁଇଶହ ଚାଳିଶ ଏମ୍ଏଲ୍ ପାଣି ନେଇ ନେଇଛି କାହିଁକିନା ବେସରରେ ବେଶୀ ପାଣି ଦେଲେ ଭଲ ଲାଗେନି ତ ଏଇଠି ଦେଖନ୍ତୁ ମୁଁ ଜଷ୍ଟ ଗୋଟେ କପ୍ ହିଁ ପାଣି ଏଥିରେ ଆଡ଼୍ କରିଛି ଏବେ ଜଷ୍ଟ ମୁଁ ଯେହେତୁ ପାଣି ଚିକେନରେ ଆଡ଼୍ କଲି ତ ଚଟୁଟିକୁ ଟିକିଏ ଚଲେଇ ନେବି এই দেখুন চটটি চলে নিয়েছি ভালোভাবে এবার চিকেন গুড়ি মু ভালোভাবে ফুটে নেবি এইটি মুম ফ্লেমে চিকেনটি দশ মিনিট পর্যন্ত ফুটবা ছাড়িদেবি এই দেখুন দশ মিনিট পরে আমার বেসর কত সুন্দর ফুটি আসিলা মানে এইটি আমার বেসর হয়েকি রেডি এবার এটি কঞ্চা ধনিয়া পত্র উপর দেবি এই দেখানু এবার আমার চিকেন বেসর হয়েকি রেডি ତ ଏବେ ମୁଁ ଆପଣମାନଙ୍କୁ ଗ୍ୟାସ୍ର ଫ୍ଲେମ୍ ଟିକୁ ଅଫ୍ କରି ଦେଖାଉଛି ତ ଓଡ଼ିଶାର ଅଥେଣ୍ଟିକ୍ ଚିକେନ୍ ବେସର ହେଇକି ରେଡ଼ି ଯାହାକୁ ମୁଁ ଡିଫରେଣ୍ଟ ଷ୍ଟାଇଲ୍ରେ ବନେଇଛି ଏଥିରେ କାଜୁ ଆଉ ପୋସ୍ତ ଦେବା ଦ୍ୱାରା ୟାର ଟେଷ୍ଟ ଆହୁରି ବଢ଼ିଯାଏ ତ ବହୁତ ହି ବଢ଼ିଆ ଲାଗେ ଏଇଭଳିଆ ଥରୁଟେ ବନେଇ ଦେଖନ୍ତୁ আপোনাক নিশ্চয় পচন্দ আচিব ইয়াক মই আপোনাক স্পুন সাহায্য দেখাওঁ দেখন্তু তাৰ গ্ৰেভি আও চিকেন টি কেতেফেক্ট হৈছি তই দেখন্তু চিকেন বেচৰ কুই গোটেই বাউলো আপোনাক সৰ্ভ কৰি দেখাওঁ এই দেখোন কেতিয়া ডেলিচিয় দেখা যাওঁ তো এই গোটেই কথা চিকেন বেচৰৰ গ্ৰেভি টি যোনভাৱে গোটেই কপ পাণি টিকে লিকুইড ৰখিছে সেইভীয়া আপোনাক লিকুইড ৰখন্তু কাংকি না বেছি শুখাইদে কণ হ'ব ন এতিয়া কাজু অ পোস্ত পিচি ত' ঠাণ্ডা হৈছাৰ পৰে সি আাই যায় সেইপাই टिके लिक्विुड रो अटोमेटिकली कम हेना तार ग्रेविटी ठिक जीव एई देख्नु गरम गरम चिकेन बेसर हेकी रेडी जिम्मि आपन्द आसलासिपिटी लु साङ सहित सेयर कँ ज च्याने न्यू अहिभन्यु भिडियो सब्सक्राइब गरितिक नमस्कार